ଓଡ଼ିଶା ଯଦି କହିବା ନିଜର ସାହିତ୍ୟ ଐତିହ୍ୟ ଏବଂ ନିଜର ପରମ୍ପରା ପାଇଁ ସାରା ବିଶ୍ୱରେ ନିଜର ସ୍ଥାନ ତିଆରି କରିପାରୁଛି। ଯଦି କାରୁକଳା କାର୍ଯ୍ୟ କଥା କହିବା, କୋଣାର୍କ ହେଉ ବା ଲିଙ୍ଗରାଜ ମନ୍ଦିର, ସବୁଥିରେ ଓଡ଼ିଶାର ନିଜସ୍ୱ ପରିଚୟ ଅଛି। ଓଡ଼ିଶାର ଏଇ କାରୁକଳା କାର୍ଯ୍ୟକୁ ସାରା ବିଶ୍ୱରେ ଯଦି କିଏ ପରିଚିତ କରିଛନ୍ତି, ସେ ଆଜି ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ ଆଲୋଚନା କରିବା। ରାଷ୍ଟ୍ରୀୟ ମଡର୍ଣ୍ଣ ଆକ୍ଟର ଯିଏ ଡିଜି ଅଛନ୍ତି, ସେ ଆମ ସହିତ ଆଜି ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ସାର୍, କ'ଣ କହିବେ? ପ୍ରଥମେ ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, କ'ଣ କହିବେ, କେମିତି କ'ଣ ଏଇ ଯାତ୍ରାଟି ଆପଣଙ୍କର ଆରମ୍ଭ ହୋଇଥିଲା? ମୁଁ ଏବେ ନ୍ୟାସନାଲ୍ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ଡାଇରେକ୍ଟର ଜେନେରାଲ ଅଛି। ଆରମ୍ଭ ହୋଇଥିଲା ତ ଓଡ଼ିଶାରୁ, ଗୋଟେ ଗାଁରୁ, ମାନେ ଢେଙ୍କାନାଳର ଛୋଟିଆ ଗାଁଟେ ନେଉଳପୋଇ, ସେ କପିଳାସ ଆଉ ଜୋରନ୍ଦା ମଝିରେ। ମାନେ ଜଣେ ସେ ରୂପ ବିଶ୍ୱାସ କରୁଛି, ଜଣେ ରୂପ ବିଶ୍ୱାସ କରୁନି। ଶୂନ୍ୟଦେହୀ ଏ ପ୍ରକାର ଶିବଲିଙ୍ଗ ତ ରୂପ ଅରୂପ ଭିତରେ ଆମେ ବୁଲି ବୁଲିକିରି, ମାନେ ପୁରା ଦୁନିଆ ସାରା ବୁଲି, ଏବେ ଆମେ ଯାହା କିଛି ପ୍ଲାନ୍ କରୁଛୁ, ଦେଶ ପାଇଁ ହଉ କି ବିଦେଶରେ ଆମେ କିଛି ପ୍ରେଜେଣ୍ଟ କରିବୁ। ଗୋଟେ ପଥର କଥା କହିଲେ, ପଥରଟା ହେଉଛି ଓଡ଼ିଶା ପାଇଁ ବହୁତ ଗୋଟେ ବଡ଼ ଜିନିଷ। ମାନେ ଆମରି କୋଣାର୍କ କି ଆମରି ଲିଙ୍ଗରାଜ କି ଆମରି ଜଗନ୍ନାଥ, ଆମରି ଯେଉଁ ଜିନିଷ ଆମରି ପଥରକୁ ନେଇକରି ଆମରି କାରିଗର କି ଆମରି ଆର୍ଟିଷ୍ଟ ଏମିତି ସେମାନେ ଭାବିଥିଲେ ଯେ ଆମେ କହୁଛେ ଏବେ ସେ ଏଲିଆନ୍ କରିଛି। ମାନେ କୋଣାର୍କ କଥା ଭାବିଲେ ଆମେ ବିଶ୍ୱାସ କରିପାରୁନୁ କି ସେ ଷ୍ଟେଜ୍ରେ ଆମେ ଥିଲୁ। ତେଣୁ ସେମାନେ ପଥର ବିଷୟରେ ଜାଣିଥିଲେ ଏବଂ ପଥରକୁ ଏମିତି ଜାଣିଥିଲେ ଯେ କେଉଁ ପଥରଟା ହେଉଛି ମେଲ୍ ଷ୍ଟୋନ୍, କେଉଁଟା ଫିମେଲ୍ ଷ୍ଟୋନ୍, ତାର ଆବାଜରୁ, ତାର ଟେକ୍ସଚର୍ରୁ, ତାକୁ ପାଣି ଢାଳି ତାକୁ ଇଏ କରିକିରି ସେମାନେ ଜାଣିପାରୁଥିଲେ ମେଲ୍ ଷ୍ଟୋନ୍ କେଉଁଟା, ମେଲ୍ ଷ୍ଟୋନ୍ରେ ଫିମେଲ୍ ଷ୍ଟାଚ୍ୟୁ କରୁଥିଲେ। ଆଉ ସେଇ ହିସାବରେ ତୁମେ ଦୁନିଆ ସାରା କୁଆଡ଼େ ବି ଆମେ ବୁଲିଲେ, ଇଭିନ୍ ଆମେ ମେକା ବି ଗଲେ ସେଠି ଗୋଟେ ଦେଖିବା ଗୋଟେ ବ୍ଲାକ୍ ଷ୍ଟୋନ୍ ଅଛି, ସେ ବ୍ଲାକ୍ ଷ୍ଟୋନ୍ଟାକୁ ଲୋକ କିସ୍ କରିବା ପାଇଁ ନଦୀ ଭଳିଆ ଲୋକ ଦେଖିବ ନା, ସମୁଦ୍ର ମନ୍ଥନ ଭଳିଆ ଲାଗିବ। ଚାରିପାଖ ମେକାରେ ଯେଉଁ ବୁଲୁଥିବେ, ଜେରୁଜାଲମରେ ସେ ଷ୍ଟୋନ୍ ୱାଲ୍ଟା ନା, ତାକୁ ଲୋକ ଛୁଇଁବା ପାଇଁ କାନ୍ଦି ବୋବାଳିକିରି କ'ଣ ନା କ'ଣ ସବୁ କୁହନ୍ତି। ଆଉ ଆମର ଜଗନ୍ନାଥ ମନ୍ଦିର ଗଲେ ସେ ଗରୁଡ଼ ଖମ୍ବଟା ବି ଆମେ କୁଣ୍ଢେଇ ପକାଉ। ତେଣୁ ସେ ପଥର ଆମ ବିଷୟରେ ସବୁ ଜାଣିଛି, କାରଣ ସେ ପଥର ଆମର ଯେଉଁ ପ୍ଲାନେଟ୍ କଥା ଆମେ ଦେଖୁଛେ, ସବୁଠୁ ପୁରୁଣା ଫ୍ୟାମିଲି ମେମ୍ବର ହେଉଛି ପଥର, ସେ ଆମର ଗ୍ରାଣ୍ଡ ଫାଦର। ତାକୁ ଯଦି ଆମେ ସରେଣ୍ଡର କରିବା, ସବୁ ଜିନିଷ ଆମେ ଜାଣିପାରିବା, ଆଉ ତା ଦେହରେ ସବୁ ଜିନିଷ ସାଇତିକିରି ଅଛି, ଆଉ ସେ ତାର ଗୋଟିଏ ଲେୟାର ବି ପୁରା ଇତିହାସ କହେ। ତେଣୁ ପଥର ବିଷୟରେ ଓଡ଼ିଶା ବହୁତ ରିଚ୍, ଆଉ ସେଇ ଜିନିଷ ଆମେ ନେଇକରି ଯାହା କିଛି କାମ କରୁଛୁ। ସାର୍, ଆପଣ ଓଡ଼ିଶାର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ୟା ଉପରେ ପାଠ ପଢ଼ୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ, କେମିତି କ'ଣ ଭବିଷ୍ୟତରେ ଆପଣଙ୍କ ଭଳିଆ ହେଇପାରିବେ? ଆଚ୍ଛା, ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଆପଣଙ୍କର ଡିଟର୍ମିନ୍। ମୋତେ ସେଇ ଜାଗାରେ ପହଞ୍ଚିବାର ଅଛି। ତୁମେ ଦେଖ, ଗୋଟେ ସେଟେଲାଇଟ୍କୁ ଆମେ ଯେତେବେଳେ ଛାଡ଼ୁଛେ ଉପରକୁ, କେତେ ତାକୁ ବମିଂ କରିବାକୁ ପଡ଼ୁଛି, କେତେ ଷ୍ଟ୍ରଗଲ୍ କରି, କେତେ ରାସ୍ତାରେ ବି ତାର ଯେତେବେଳେ ଲେୟାର ଆସିଯାଉଛି ନା, ସେ ଆପେ ଆପେ ବୋଲେ। ତେଣୁ ଆମକୁ ସେଇ ଲେୟାରକୁ ପହଞ୍ଚିବାକୁ ଷ୍ଟ୍ରଗଲ୍ କରି, ଯାହା ମାନେ ସେ ଜାଗାରେ ପହଞ୍ଚିବାଟା ବହୁତ ଜରୁରୀ। ସେ ଯେଉଁ ଲେୟାର ପାଖରେ ଯେତେବେଳେ ପହଞ୍ଚିବେ ନା, ଆପଣ ଚାହିଁଲେ ବି ପଛକୁ ଆସିପାରିବେନି, ଆପଣଙ୍କୁ ସେଇଟା ଟାଣି ନେବ। ତେଣୁ ସେମିତି ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନଙ୍କର ଇଚ୍ଛା ଅଛି ଆର୍ଟିଷ୍ଟ ହେବା ପାଇଁ, ସେମାନେ ଖାଲି ପେଣ୍ଟିଂସ କଲଚର କଲେ ହେବନି। ଆମେ ସୋଲଜର୍ଟେ ତିଆରି କରୁଛେ, ତାକୁ ଆମେ ଦଣ୍ଡବ ଠିକ୍ ଲଗାଉଛେ, ମାଉଣ୍ଟେନିଂ କରୁଛେ, ଏକ୍ସରସାଇଜ୍ କରୁଛେ, କିନ୍ତୁ ଯେତେବେଳେ ସେ ୱାର୍କୁ ଯାଉଛି ସେଠି ସେ ଦଣ୍ଡବ ଠିକ୍ ଲଗାଉନି। ଆମେ ଆର୍ଟିଷ୍ଟ ଯେତେବେଳେ ସୋସାଇଟି ଆମେ ପଢ଼ୁଛେ, ଆର୍ଟ ପଢ଼ୁଛେ, କିନ୍ତୁ ଯେତେବେଳେ ସୋସାଇଟି ଭିତରକୁ ଆସିବା, ଆମେ ଗୋଟେ ୱାର୍ ଜୋନ୍କୁ ଯାଉଛେ, ଯେଉଁଠିକି ଆମର ଚିଜ ଆମକୁ ସିଚୁଏସନ୍ ଦେଖିକିରି କାମ କରିବାକୁ ପଡ଼େ। ତେଣୁ ଆମେ ଯେଉଁ ଆଟମସ୍ଫିୟର କ୍ରିଏଟ୍ କରିବା, ସେ ଆଟମସ୍ଫିୟର କିଏ ବି କୌଣସି କନସେପ୍ଟ ନେଇକରି ଆସେ, ସେ ପାର ହୋଇଯିବ। ତେଣୁ ଆମେ ଆର୍ଟିଷ୍ଟର ବଡ଼ ଦାୟିତ୍ୱ ହେଉଛି ଯେ ଗୋଟେ ଆଟମସ୍ଫିୟର କ୍ରିଏଟ୍ କରୁ, ସେତିକି ଡିଟର୍ମିନ୍ ହେଲେ କରିପାରିବା ସେସବୁ ଜିନିଷ। ସାର୍, ଓଡ଼ିଶାରେ ଯଦି କହିବା ମଡର୍ଣ୍ଣ ଆକ୍ଟ ବୋଧହୁଏ ଏତେ ଡେଭଲପ୍ ହେଇନି, ଆପଣ ଆଗକୁ କିଛି ନୂଆ କିଛି କରିବା ପାଇଁ ଭାବିଛନ୍ତି? ଆମେ ଏଠି ଗୋଟେ ବ୍ରାଞ୍ଚ କରିବା ପାଇଁ ଭାବୁଛୁ, ତିଆରି ଚାଲିଛି, ଗଭର୍ଣ୍ଣମେଣ୍ଟ ସାଥିରେ ବି କଥାବାର୍ତ୍ତା କରିଛୁ, ଚିଫ୍ ମିନିଷ୍ଟର ରାଜି ଅଛନ୍ତି, ଆଉ ଜାଗା ବି 3-4 ଆମେ ଦେଖୁଛୁ, ଯେଉଁଠି ସୁବିଧା ହେବ ଆମେ ଚାହୁଁଛୁ ସେଣ୍ଟର୍ରେ ହେଉ। କାରଣ ଏ ଏତେ ବଡ଼ ବଡ଼ ଆର୍ଟିଷ୍ଟ ଓଡ଼ିଶାରେ, କିଏ ଶାନ୍ତିନିକେତନରୁ ପାସ୍ ଆଉଟ୍ କରିଛି, କି ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜ, ଇଭିନ୍ ଲଣ୍ଡନରୁ ବି ପାସ୍, ଅଜିତ କେଶର ରାଜ ସିଏ ସେତେବେଳେ ଲଣ୍ଡନରୁ ପାସ୍ କରି ଆସିଥିଲେ। କିନ୍ତୁ ତାଙ୍କ ପାଇଁ କିଛି ଆମେ ସୁବିଧା କରିପାରିନୁ, ଯାହାକି ଆମର ନ୍ୟାସନାଲ୍ ଟ୍ରେଜର୍ ଯାହା କୁହାଯାଏ। ଓଡ଼ିଶାରେ ବି ବହୁତ ଆର୍ଟିଷ୍ଟଙ୍କର କାମ ସେଇ ଷ୍ଟାଣ୍ଡାର୍ଡ଼ରେ, ସେଥିରୁ ଗୋଟେ ଉପେନ୍ଦ୍ର ମହାରଥୀ ଆର୍ଟିଷ୍ଟ,
ଆମେ ତାଙ୍କ ଭିତରେ ପାଇଥିଲୁ ଏବଂ ତାଙ୍କୁ ନେଇକରି ଆମେ ଦିଲ୍ଲୀରେ ଡିସପ୍ଲେ କରିଥିଲୁ, ଏବେ ତାଙ୍କର ବାଙ୍ଗାଲୋରରେ ଡିସପ୍ଲେ କରୁଛୁ। ତେଣୁ ଏଠି ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ପାଇଁ ଏସବୁ ସୁବିଧା ହେବା ଦରକାର, ଆଉ ଆମର ଜିନିଷକୁ ଆମେ ପ୍ରପର୍ ପ୍ରେଜେଣ୍ଟ କରିପାରିବା। ନିହାତି ଭାବରେ ଆମେ ସାର୍ଙ୍କ ସହିତ ଯାହା ଆଲୋଚନା କରୁଥିଲେ, ସାର୍ଙ୍କର ଯାହା ଉଦ୍ଦେଶ୍ୟ ଅଛି କି ଭବିଷ୍ୟତରେ ଓଡ଼ିଶାରେ ଗୋଟେ ମଡର୍ଣ୍ଣ ଆର୍ଟ ପାଇଁ କିଛି ଗୋଟେ ବ୍ୟବସ୍ଥା କର, ଏବଂ ଯଦି କହିବା ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ବାହାରକୁ ଯାଉଛନ୍ତି ମଡର୍ଣ୍ଣ ଆର୍ଟ ଶିଖିବା ପାଇଁ, ସେମାନେ ଏଠି ସୁବିଧାରେ ଶିଖିପାରିବେ, ଏବଂ ଯାହା ରହିଛି ଓଡ଼ିଶାର ଯେଉଁ କଳାଗୁଡ଼ିକ ସବୁ ବିଶ୍ୱରେ ପ୍ରସିଦ୍ଧ ତାକୁ ମଧ୍ୟ ଆଗକୁ ନେଇପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।